ଯେଉଁଆଡ଼େ ଦେଖ ବଡ଼ ବଡ଼ ଖାଲ, ନଜର ହଟିଲା ତ ଦୁର୍ଘଟଣା ଘଟିଲା। କେବେ ହେବ ପକ୍କା ରାସ୍ତା? ପ୍ରଶ୍ନ ପଚାରୁଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର କାଶୀପାଣି ଗାଁ। 700ରୁ ଉର୍ଦ୍ଧ୍ୱ ଲୋକ ଏହି ଗାଁରେ ବସବାସ କରୁଛନ୍ତି, ହେଲେ ଆଜି ଯାଏ ଭଲ ରାସ୍ତାଟିଏ ଏମାନଙ୍କ ଭାଗ୍ୟକୁ ଜୁଟିଲା ନାହିଁ। ଦେଖନ୍ତୁ ଏହି ଦୃଶ୍ୟ, ମାଟି କଚ୍ଚା ରାସ୍ତାରେ କିଭଳି ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟତ କରୁଛନ୍ତି। ବର୍ଷା ଯୋଗୁଁ ଛୋଟ ଛୋଟ ଖାଲରେ ପାଣି ଜମି ରହିଛି, ଗାଡ଼ି ଚଲାଇ ଗଲେ ଦୋଳି ଖେଳିବା ଭଳି ପ୍ରତୀୟମାନ ହେଉଛି। ଏଠି ଟିକିଏ ବି ଅନ୍ୟମନସ୍କ ଭାରି ପଡ଼ିଯାଇପାରେ। 4 କିଲୋମିଟର କାଦୁଅ ରାସ୍ତାରେ ନୀତି ଏମାନଙ୍କ ଯାଆସ। ହଠାତ୍ କାହାର ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସ ବି ଆସିବା ମୁସ୍କିଲ। ଯେନ୍ ଇଲେକ୍ସନ୍ ହେଲେ ବେଲେ ରାସ୍ତା ରୋଡ୍ କରିଦେମୁ ବୋଲିକରି କହୁଛ ତା ଆଜ୍ଞା, ସେମାନେ କରିପାରବାର ନି। ହଁ ବୋଲି ଦେଉଛ ତାର ବାଟ, ହଁ ମାରିକରି ଭାବିଛୁ ଆଜ୍ଞା ଆମର ଗାଁକୁ ଦେଖବାର ନାହିଁ। ଯେତେ ମିଶା କହିଲେ ପୁଣି ହଁ କରିଦେମୁ, ଏମିତି କରିଦେମୁ, ସେମିତି କରିଦେମୁ ବୋଲୁଛ ତା ଆଜ୍ଞା, ମାତ୍ର କରବାଟା ନାହିଁ। 2 ବର୍ଷ ପୂର୍ବେ ମନରେଗା ଯୋଜନାରେ ମାଟି ରାସ୍ତା ନିର୍ମାଣ କାମ ହୋଇଥିଲା, କିନ୍ତୁ ବର୍ଷା ଜଳରେ ଧୋଇ ହୋଇ ଏବେ ଶୋଚନୀୟ ଅବସ୍ଥା। ସେପଟେ ଏ ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ ହୋଇପାରିନାହିଁ। ରାସ୍ତା ଭାରି ଅସୁବିଧା ଅଛି, ଖାଲ ନାଲ ହୋଇଛି। ବର୍ଷା ମାସରେ ମହିଳାମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ନେବା ଲାଗି ବହୁତ ଅସୁବିଧା ପଡ଼ୁଛି। ବୋଇ କିଣା ନେବାକୁ ପଡ଼ୁଛି, କ'ଣ ଆମ୍ବୁଲାନ୍ସକୁ ଡାକିଲେ ଆସୁନାହାନ୍ତି, ଗାଡ଼ି ଆସୁନାହାନ୍ତି। ଯଦି କେଉଁଠି ପେସେଣ୍ଟ ଯଦି ତାକୁ ଅସୁବିଧା ଲାଗିଲା, ବହୁତ ଜ୍ୱର ହେଲା ବେଲେ ଗାଡ଼ି ଭଲସେ ଆସିପାରୁନାହାନ୍ତି, ଆମ୍ବୁଲାନ୍ସ କଲ୍ କଲାବେଳେ ଏ ରାସ୍ତାରେ ଯାଇ ହେବନି, ଗୋଟେ ଖଟରେ ବୋହିକି ଆଣିବ, ଯେଉଁଠି ଭଲ ରାସ୍ତା ସେଠିକି ବୋହି ନେଲା ପରେ ଆମ୍ବୁଲାନ୍ସ ଯାଇକି ଲଦିକି ଡାକ୍ତରଖାନାରେ ପହଞ୍ଚି ପାରୁଛି। ରାସ୍ତା ଦୁଃଖ ପହଞ୍ଚୁନି ରାଜ୍ୟ ସରକାରଙ୍କ ପାଖେ, ଖାଲି ମିଳୁଛି ମିଛ ପ୍ରତିଶ୍ରୁତି। ପଙ୍ଗୁ ପାଲଟିଛି ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।